ଭାରତରେ 10 କୋଟି ଲୋକଙ୍କ ଆଖିରେ ନିଦ ନାହିଁ, ଏସବୁ ଲକ୍ଷଣ ଆପଣଙ୍କ ଠାରେ ଅଛି କି? ନିଦ୍ରାହୀନତା ବା ସ୍ଲିପ୍ ଡିଜର୍ଡର୍ ଭାରତରେ ଏକ ଗମ୍ଭୀର ରୋଗର ରୂପ ନେଇଛି। ଏମ୍ସ ଦିଲ୍ଲୀ ଦ୍ୱାରା କରାଯାଇଥିବା ଏକ ସର୍ଭେ ଅନୁଯାୟୀ ଦେଶର 10 କୋଟି ଲୋକ ନିଦ୍ରାହୀନତାର ଶିକାର ହୁଅନ୍ତି। କମ୍ ବୟସର ବ୍ୟକ୍ତି ମଧ୍ୟ ଏହାର ଶିକାର ହେବାରେ ଲାଗିଛନ୍ତି। ଡାକ୍ତରୀ ଭାଷାରେ ଏହା ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପ୍ନିଆ ନାମରେ ନାମିତ। ଏଥିରେ ନିଦରେ ଜଣେ ବ୍ୟକ୍ତି ଠିକ୍ରେ ନିଶ୍ୱାସ ନେଇନଥାନ୍ତି ଆଉ ଘୁଙ୍ଗୁଡ଼ି ମାରନ୍ତି, ଫଳରେ ଭଲ ନିଦ ହୋଇନଥାଏ। ଦେଶର ପ୍ରାୟ 11% ବୟସ୍କ ଜନସଂଖ୍ୟା ଏହି ରୋଗର ଶିକାର। ଗତ 2 ଦଶକ ମଧ୍ୟରେ ଏମ୍ସ କରିଥିବା 6 ଅଧ୍ୟୟନରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଅଧ୍ୟୟନ ଅନୁସାରେ ଏହି ରୋଗ ବୟସ୍କ ମହିଳାଙ୍କ ତୁଳନାରେ ପୁରୁଷଙ୍କଠାରେ ଅଧିକ, ଯେଉଁଥିପାଇଁ ରାତିରେ ଭଲ ନିଦ ହୋଇନଥାଏ ଓ ପ୍ରଭାବ ଦିନର କାମ ଉପରେ ପଡ଼ିଥାଏ। ଓଏସ୍ଏ କାରଣରୁ ମେଦ ବୃଦ୍ଧି, ମଧୁମେହ ଓ ହୃଦରୋଗର ଆଶଙ୍କା ବଢ଼ିଥାଏ। ଏହି ଅଧ୍ୟୟନ ରିପୋର୍ଟ ଜର୍ନାଲ୍ ଅଫ୍ ସ୍ଲିପ୍ ମେଡିସିନ୍ରେ ପ୍ରକାଶିତ ହୋଇଛି। ଅଧ୍ୟୟନରେ ସାମିଲ ଥିବା ଏମ୍ସର ପଲ୍ମୋନୋଲୋଜି ବିଭାଗର ପ୍ରଫେସର ଡାକ୍ତର ଅନନ୍ତ ମୋହନଙ୍କ ଅନୁସାରେ ଭାରତରେ ପାଖାପାଖି 10 କୋଟି ଲୋକ ନିଦ୍ରାହୀନତା ରୋଗର ଶିକାର ହୁଅନ୍ତି। ଏଥିମଧ୍ୟରୁ 5 କୋଟିଙ୍କଠାରେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପ୍ନିଆର ଗମ୍ଭୀର ଲକ୍ଷଣ ରହିଛି। ଏହି ରୋଗ କାରଣରୁ ପୁରୁଷ ଓ ମହିଳାଙ୍କ ମଧ୍ୟରେ ମେଦ ବହୁଳତା ବୃଦ୍ଧି ପାଉଛି। ଗମ୍ଭୀର ମାମଲାରେ ଓଏସ୍ଏ କାରଣରୁ ସ୍ଥିତି ବିଗିଡ଼ିବାରେ ଆଶଙ୍କା ରହିଛି। ଓଏସ୍ଏ କାରଣରୁ ରାତିରେ ଅଧିକ ସମୟ ପର୍ଯ୍ୟନ୍ତ ଘୁଙ୍ଗୁଡ଼ି ଆସିବାର ସମସ୍ୟା ଦେଖାଦିଏ, ଯେଉଁଥିପାଇଁ ନିଦ ପୂରା ହୋଇନଥାଏ। ଅନେକ ମାମଲାରେ ଏହି ରୋଗ ବ୍ୟକ୍ତିଙ୍କ ମାନସିକ ସ୍ୱାସ୍ଥ୍ୟକୁ ଖରାପ କରେ, ଯେଉଁଥିପାଇଁ ହାର୍ଟଷ୍ଟ୍ରୋକ୍, ହାଇ ବିପି ଭଳି ରୋଗ ଓ ମେଟାବୋଲିକ୍ ରୋଗ ହେବାର ରିସ୍କ ବଢ଼ିଯାଏ। ତେଣୁ ଏହି ମାମଲାରେ ସଚେତନତା ସୃଷ୍ଟିର ଆବଶ୍ୟକତା ରହିଛି। ଡାକ୍ତର ମୋହନଙ୍କ ଅନୁସାରେ ବୟସ୍କ ବ୍ୟକ୍ତିଙ୍କ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପ୍ନିଆ ରୋଗର କାରଣରୁ ଅଧିକ ବିପଦର ଆଶଙ୍କା ଥାଏ। ଭଲ ନିଦ ନହେବା ବା ପୁରା ନିଦ ନହେବା କାରଣରୁ ଶରୀରର ବାକି ଅଙ୍ଗ ମଧ୍ୟ ପ୍ରଭାବିତ ହୁଏ। ବୟସ୍କଙ୍କ ବ୍ୟତୀତ ମେଦବହୁଳତା ଦ୍ୱାରା ପ୍ରଭାବିତ ବ୍ୟକ୍ତିଙ୍କ ପ୍ରତି ମଧ୍ୟ ଏହି ରୋଗର ଅଧିକ ବିପଦ ରହିଛି। ଏହି ଲକ୍ଷଣ ଦେଖିଲେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ରାତିରେ ଯଦି ଘୁଙ୍ଗୁଡ଼ି ମାରୁଛନ୍ତି, ନିଶ୍ୱାସ ନେବାରେ କଷ୍ଟ ହେଉଥିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ହୁଏତ ଆପଣ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଏପ୍ନିଆର ଶିକାର ହୋଇଥାଇ ପାରନ୍ତି। ଆରମ୍ଭରୁ ଚିକିତ୍ସା କଲେ ବିପଦ ଟଳିଯାଇପାରେ। ବ୍ୟୁରୋ ରିପୋର୍ଟ, ଜି ମିଡ଼ିଆ।